କେହି ନୁହେଁ, ନିଜେ ଇରାନ ହିଁ ଏହାକୁ ମାରି ଖସାଇଥିଲା। ଏନେଇ ଇରାନ ଟିଭିରେ ଆର୍ମି କମାଣ୍ଡର ଦେଇଛନ୍ତି ବଡ଼ ବୟାନ, ଯେଉଁଥିରେ ସେ ମାନିଛନ୍ତି ବିମାନ ଦୁର୍ଘଟଣା ପାଇଁ ଇରାନ ହିଁ ଦାୟୀ। ଶତ୍ରୁପକ୍ଷର ବିମାନ ଭାବି ନିଜେ ଡ୍ରୋନ୍ ମାରି ଖସାଇଥିବା ନିଜେ ମାନିଛି। କିଛିଦିନ ପୂର୍ବରୁ ହୋଇଥିବା ଏହି ବିମାନ ଦୁର୍ଘଟଣାରେ 176 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଶଙ୍କା କରାଯାଉଥିଲା ଏହାକୁ ଇରାନ ମାରି ଖସାଇଛି, ତେବେ ସେତେବେଳେ ମାନି ନଥିଲା ଇରାନ। ବର୍ତ୍ତମାନ ଏହାକୁ ସ୍ୱୀକାର କରିବା ସହ ଭୁଲରେ ହୋଇଯାଇଥିବା କହିଛନ୍ତି ଇରାନ କମାଣ୍ଡର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଯାହା ଅନୁମାନ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ଅଜାଣତରେ ୟୁକ୍ରେନ୍ ବିମାନକୁ କ୍ଷେପଣାସ୍ତ୍ର ମାରି ଖସାଇଥିବା କଥା ସ୍ୱୀକାର କରିଛି ଇରାନ, କ'ଣ କହିବେ ଆପଣ? ଦେଖନ୍ତୁ, ଆମେ ତ ପ୍ରଥମେ ଇନିସିଆଲି ଭାବୁଥିଲୁ ଯେ ଏଇଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ କଥା ହେଇଛି, ଆଉ ତାପରେ ଯେତେବେଳେ 176 ଲୋକଙ୍କର ମୃତ୍ୟୁ ଘଟିଲା, ଏହା ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁତ ଘଟଣା। ଆମର ଆଶା ଥିଲା ଯେ ଇରାନ ତାଙ୍କର ନିଜ ଭୂମି ଉପରେ ଆସିଥିବା ପ୍ଲେନ୍, ଯୋଉଟାକି ତାଙ୍କର ଗେଷ୍ଟ, ତାଙ୍କୁ ପ୍ରୋଟେକ୍ଟ ଦେବା, ସୁରକ୍ଷା ଦେବା ତାଙ୍କ ଦାୟିତ୍ୱ, ତାକୁ କେବେ ଆକ୍ରମଣ କରିବେ ଆଉ ସାରା ବିଶ୍ୱ ସ୍ତରରେ ନିଜକୁ ନିନ୍ଦା ଆଉ ବଦନାମର ସମ୍ମୁଖୀନ ହେବାକୁ ଦେବେ, ଚାନ୍ସ ଦେବେ, ଏଟା କେବେ ଆମେ ଭାବିନଥିଲୁ ଇରାନ ଏଭଳି କରିବ। ଦ୍ୱିତୀୟ କଥା ହଉଛି, ସେମାନେ ସେମାନଙ୍କ ଇଣ୍ଟେଲିଜେନ୍ସ ଏତେ ଖରାପ ଯେ ତମେ ଜାଣିପାରୁନା ଯାତ୍ରୀବାହୀ ବିମାନ କ'ଣ ସାମରିକ, ବେସାମରିକ ସାମରିକ ବିମାନ ଭିତରେ ତମେ ଅନ୍ତର କରିପାରୁନା, ତମେ କ'ଣ ମେସେଜ ଦେବାକୁ ଚାହୁଁଛ, ତମେ କାହା ସହିତ ଇଣ୍ଟରନ୍ୟାସନାଲ ଇଂଗେଜ୍ କରିବାକୁ ଚାହିଁବ, ତମକୁ ଏବେ ଆମେରିକା ତମ ଉପରେ ପୁଣି ନୂତନ ଅର୍ଥନୈତିକ ପ୍ରତିବନ୍ଧକ ବା ସାଙ୍କସନ ଲଗେଇ ସାରିବା ପରେ ପୁଣି ୟୁରୋପିଆନ ୟୁନିଅନ ଲଗେଇବ, ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ଜାତିସଂଘର ନିରାପତ୍ତା ପରିଷଦରେ କଥାବାର୍ତ୍ତା ହେବେ। ତେଣୁ ଏ ପରିପ୍ରେକ୍ଷୀରେ ଇରାନ ନିଜର ଆନ୍ତର୍ଜାତୀୟ ଷ୍ଟାଣ୍ଡିଂ, ଯୋଉଟା ତମକୁ ଅନ୍ତର୍ଜାତୀୟ ରେପୁଟେସନ, ତେଣୁ ସେଟାକୁ ମଧ୍ୟ ଖରାପ କରିଛି। ଏହା ଏକ ଯାନ୍ତ୍ରିକ ତ୍ରୁଟି ନୁହେଁ, ଏହା ବର୍ତ୍ତମାନ ମଧ୍ୟ ଭୁଲରେ ମଧ୍ୟ ମରାଯାଇନି, ଏହାକୁ ମନାଯିବ ଏଇଭଳିଆ ଯେ ଆପଣ ଜାଣି ଶୁଣିକିରି ମାରିଛନ୍ତି। ତେଣୁ ଏ ପରିସ୍ଥିତିରେ ଇରାନ ଗୋଟେ ଯୁଦ୍ଧ ଅପରାଧ, ଯାହାକୁ ଆମେ ୱାର୍ କ୍ରାଇମ୍ ବୋଲି କହୁ, ୱାର୍ କ୍ରାଇମ୍ କରିଛି, ଆଉ ବେସାମରିକ ବିମାନକୁ ଆକ୍ରମଣ କରିବା ମଧ୍ୟ ୱାର୍ କ୍ରାଇମ୍ରେ ଯିବ। ସାଧାରଣ ବ୍ୟକ୍ତି ଯିଏକି କୌଣସି ଆପଣଙ୍କ ପାଇଁ ଥ୍ରେଟ୍ ନଥିଲେ, ଆପଣଙ୍କ ପାଇଁ କ'ଣ ଧମକ ନଥିଲା, ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ନଥିଲା, ତାଙ୍କୁ ଆପଣ ମାରିବାରେ ଯୋଉ ଦୁଷ୍ଟତା ଦେଖେଇଛନ୍ତି, ଯୋଉ ମାନେ ଭୁଲ କାର୍ଯ୍ୟ କରିଛନ୍ତି, ଯୋଉ ଅପରାଧ କରିଛନ୍ତି, ତାହା କ୍ଷମଣୀୟ ନୁହେଁ, ଅକ୍ଷମଣୀୟ କରିଛନ୍ତି। ଆଉ ଆକୁ ଶୁଣିଲା ପରେ ଦୁଃଖ ଲାଗୁଛି ଯେ ଗୋଟିଏ ସଭ୍ୟ ଆଉ ଆଧୁନିକ ରାଷ୍ଟ୍ର କିଭଳି ଭାବରେ ଅନ୍ତରାଷ୍ଟ୍ରୀୟ ନିୟମକୁ ଏଭଳି ଭାବରେ ଭାଙ୍ଗି ପାରିବ ଯେ ଯୋଉ ରାଷ୍ଟ୍ର ତାଙ୍କ ୟୁକ୍ରେନ ଯଦି ତାଙ୍କ ସହିତ ଇଣ୍ଟରନ୍ୟାସନାଲ ସାଇନ୍ କରିଥିବା ଟ୍ରିଟି ଯେ ଆମେ ତମ ଏୟାରପୋର୍ଟକୁ ଯିବୁ, ତମେ ଆମ ଏୟାରପୋର୍ଟକୁ ଯିବ, ଏଇ ଯୋଉ ମ୍ୟୁଚୁଆଲ ଯୋଉ ପାରସ୍ପରିକତା ଅଛି ଅନ୍ତରାଷ୍ଟ୍ରୀୟ ସ୍ତରରେ, ତାକୁ ମଧ୍ୟ ଆପଣ ଭଙ୍ଗ କରିଛନ୍ତି ଏହା କରିକିରି। କିନ୍ତୁ ଆକ୍ରମଣ କରିବାଟା ସମ୍ପୂର୍ଣ୍ଣ ଭାବରେ ଅନାବଶ୍ୟକ ଏବଂ ଦୁଃଖର କଥା, ଏବଂ ଆକୁ ଯେତେ ନିନ୍ଦା କରିବୁ ତାହା ମଧ୍ୟ କମ୍। ସେମାନେ ଯେ କହିବେ ଆମେ ଜାଣିନୁ କରିଦେଇଛୁ, ଆଉ ଗୋଟେ କଥା ଦେଖନ୍ତୁ, କାନାଡା ପ୍ରଧାନମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ଯେଉଁ ବୟାନ ରଖିଥିଲେ, ସେ ମଧ୍ୟ କହିଥିଲେ କି ଆମ ପାଖରେ ରହିଛି ପ୍ରମାଣ, ରହିଛି ଗୁଇନ୍ଦା ସଂସ୍ଥା ଦ୍ୱାରା ଅନେକ ସୂଚନା ମଧ୍ୟ ମିଳିଛି, ଏବଂ ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ତାକୁ ନେଇକି ମଧ୍ୟ ଭାଇରାଲ ହୋଇଥିଲା ଭିଡ଼ିଓ, ଯେଉଁଥିରେ କି ଦେଖିବାକୁ ମିଳିଥିଲା କି ତେହେରାନ ନିକଟରେ ଯାତ୍ରୀ ବିମାନ ଆକାଶରେ ଉଡ଼ୁଥିବା ବେଳେ କିଛି ଜିନିଷ ସହିତ ଧକ୍କା ହୋଇଥିଲା, ବିମାନରେ ଗୋଟେ ଛୋଟ ବିସ୍ଫୋରଣ ହୋଇଥିଲା। ଆମେରିକା ମଧ୍ୟ ସମାନ କଥା ଉଠାଇଥିଲା କି ଯେଭଳି ଭାବରେ ଇରାନ ଏଭଳି କରିଛି, ଏବଂ ଏଇ ଯେଉଁ ଆମେ ଆପଣ ଦେଖନ୍ତୁ ତଥ୍ୟ ପ୍ରମାଣ ଉଭୟ କାନାଡା ଏବଂ ଆମେରିକା ମଧ୍ୟ ଦେଇଥିଲେ, ଇରାନ ହିଁ କ୍ଷେପଣାସ୍ତ୍ର ମାରି ବିମାନଟିକୁ ଖସାଇ ଦେଇଛି। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଇରାନ କିନ୍ତୁ ପୂର୍ବରୁ ମାନିବାକୁ ନାରାଜ ଥିଲା। ନାଇଁ, ମତେ ଲାଗୁଛି ଯଦି ପ୍ରମାଣ ନ ଆସିଥାନ୍ତା, ବୋଧ ହୁଏ ଇରାନର କର୍ତ୍ତୃପକ୍ଷ ଏ କଥାକୁ ଏଡେଇ ଦେଇପାରିଥାନ୍ତେ, କହିପାରିଥାନ୍ତେ ଯେ ଆମେ ଜାଣିନୁ ବା ଆଉ କ'ଣ ହେଇଥିବ, ଯାନ୍ତ୍ରିକ ତ୍ରୁଟି ଧରାଯାଇଥିଲା। କିନ୍ତୁ କଥା ହେଇ ଯେତେବେଳେ ବ୍ଲାକ୍ ବକ୍ସ, ଯୋଉଟାକି ସବୁ ଇନଫର୍ମେସନର ଗନ୍ତାଘର, ବ୍ଲାକ୍ ବକ୍ସଟାକୁ ହ୍ୟାଣ୍ଡ ଓଭର କରିବାକୁ ଇରାନ ମନା କଲା, ନିଶ୍ଚିତ ଭାବରେ ଏହା ସନ୍ଦେହକୁ ଘନୀଭୂତ କଲା, ଏବଂ ସେଇ ସନ୍ଦେହ ଦ୍ୱାରା ସନ୍ଦେହ ହେବା ଯୋଗୁଁ ତାପରେ ଇରାନ ପ୍ରତି ଡାଉଟ୍ ଥିବାରୁ, ତେଣୁ ଆମେରିକା ହଉ ବା କାନାଡା ହଉ, ସେମାନେ ଯାହା ଖବର ପାଇଲେ ବା ଯୋଉ ପିକ୍ଚର ପାଇଲେ, ସେ ପିକ୍ଚର ଭିତରେ ଦେଖିଲେ ଯେ ହୁଏତ ଗୋଟେ ମିସାଇଲ ବା କୌଣସି ଗୋଟେ ଆକ୍ରମଣକାରୀ ଯନ୍ତ୍ର ତାପରେ ଡ୍ରୋନ୍ ଦ୍ୱାରା ପହଞ୍ଚିଛି, ଯାହାକି ତାକୁ ତାର ରାସ୍ତାକୁ ବାଧାପ୍ରାପ୍ତ କରିଛି ଏବଂ ତା ଦ୍ୱାରା ନିଆଁ ଲାଗିଛି। ନିଆଁ ଲାଗିବା ପରେ ସେଠି ମୃତ୍ୟୁ ଘଟିଛି ବା ବିମାନ ଦୁର୍ଘଟଣା ହେଲା। ତେଣୁ ଏଇଟାକୁ ସେମାନେ ଯେତେବେଳେ ଚେଷ୍ଟା କଲେ ଡିଟେଲ ପାଇବା ପାଇଁ, ସେମାନେ କିଛି ଖବର ପାଇସାରି ତାକୁ ଡିଟେଲ ତାକୁ ଆହୁରି ତାକୁ ଆମ କହିବେ ରିସର୍ଚ୍ଚ କରିକି ଦେଖିକି କହିଲେ ଏଇ ସନ୍ଦେହ ଗୁଡାକ ଘନୀଭୂତ ହେଲା, ଏବଂ ସନ୍ଦେହକୁ ପୁଷ୍ଟି କରିବା ପାଇଁ ଯେତେବେଳେ ବାହାରେ କହିଲେ, ଇରାନ ପାଖରେ ବର୍ତ୍ତମାନ ବହୁତ କମ୍ କ'ଣ ଅପରଚୁନିଟି ବା ସୁଯୋଗ ଅଛି ଯେଥିରେ ସେ ମନା କରିପାରିବେ ନାହିଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ କିଛି କରିନୁ, ଯାନ୍ତ୍ରିକ ତ୍ରୁଟି ଦ୍ୱାରା ହେଇଛି ତାହେଲେ ମିସାଇଲ ଅବଶେଷ କାହିଁ ମିଳିଲା? ତେଣୁ ସେମାନେ ମିସାଇଲକୁ ମଧ୍ୟ ଆଇଡେଣ୍ଟିଫାଇ କରିଛନ୍ତି ଯେ ରଷିଆର ଅମକ କାଟେଗୋରୀର ମିସାଇଲ, ଏ କ'ଣ ଗୋଟେ କାଟେଗୋରୀ ସେ ଆଇଡେଣ୍ଟିଫାଇ କରିଛନ୍ତି, ସେ ମିସାଇଲ ଯୋଉଟା ଇରାନ ଆଣିଥିଲା ରଷିଆଠୁ, ସେ ମିସାଇଲଟାକୁ, ତେଣୁ ବର୍ତ୍ତମାନ ଜାଣି ହଉନି ଯେ କାହିଁକି ରଷିଆନ ମିସାଇଲ ଇରାନ ଯାହା ପାଖରେ ଅଛି ତାକୁ ୟୁକ୍ରେନ, ଯାହାକି ୟୁକ୍ରେନ ଆଉ ରଷିଆ ଭିତରେ ମଧ୍ୟ ସମ୍ପର୍କ ଭଲ ନଥିଲା ବହୁତ ଦିନ ଧରିକି,
ତେଣୁ କାହିଁକି ୟୁକ୍ରେନର ବେସାମରିକ ଜାହାଜ ଉପରେ ଆଟାକ୍ କରିବା ଆଉ ତା ଦେହରେ ଥିବା 176 ଜଣ ସାଧାରଣ ଲୋକଙ୍କୁ ମାରିବା ଆଉ ଆ ଦ୍ୱାରା ସେମାନେ କଣ ଆଚିଭ୍ କରିବେ? ଆଜ୍ଞା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ବିବୃତ୍ତି ଦେଇଛି ଇରାନ ଏବଂ ଏଥିପାଇଁ ମାନବୀୟ ତ୍ରୁଟିକୁ ମଧ୍ୟ ଦାୟୀ କରିଛି, ଏବଂ ନିଶ୍ଚିତ ଭାବରେ ନିଜେ ଯେଉଁ ଜାଲ ବିଛାଇଥିଲା ଇରାନ ସେଥିରେ ନିଜ ଜାଲରେ ନିଜେ ଫସିଲା କି ଆମେ ନିଶ୍ଚିତ ଭାବରେ କହିପାରିବା, ଏବଂ ବଡ଼ ଗୋଟେ ବୁମେରାଙ୍ଗ ସାବ୍ୟସ୍ତ ହେଲା କି ଏଇଟା ଗୋଟେ ଏକ୍ସପ୍ଲାନେସନ୍ ନୁହେଁ, ଯେଉଁଥିରେ ଆପଣ ଦେଖନ୍ତୁ ଯୁକ୍ତ ଦାସ 176 ଲୋକଙ୍କ ଜୀବନ ଯାଇଛି? ନାଇଁ, ମାନବୀୟ ତ୍ରୁଟିର ସମ୍ଭବତଃ ଅଛି, କିନ୍ତୁ ଯୁଦ୍ଧ ପରିସ୍ଥିତିରେ ଆପଣ ମାନବୀୟ ତ୍ରୁଟି ଯଦି ଛାଁ ହଉଛି ବହୁତ ଜାଗାରେ ହୁଏ, ମାନବୀୟ ତ୍ରୁଟିକୁ ମଧ୍ୟ ଦେଖାଯାଏ, କିନ୍ତୁ ଏ ପରିପ୍ରେକ୍ଷୀରେ ଆପଣ ଆକ୍ରମଣ କରିଛନ୍ତି, ଆପଣ ଇଣ୍ଟେଲିଜେନ୍ସ ଏତେ ଆପଣଙ୍କର ୱିକ୍ ଯେ ଆପଣ ଗୋଟେ ବେସାମରିକ ଯାନ ଉପରେ ଆକ୍ରମଣ କରିଛନ୍ତି ଯେ ଆପଣଙ୍କ ଦେଶରେ ଥିଲା ଆଉ ଆପଣଙ୍କ ଏୟାରପୋର୍ଟରେ ସବୁ ଉଡିକି ଯାଉଥିଲା, ତେଣୁ ତାକୁ ଆପଣ କେମିତି ଆକ୍ରମଣ କରିପାରିବେ? ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ କି ଇଣ୍ଟେଲିଜେନ୍ସ କେତେ ୱିକ୍, ତାହା ନିଶ୍ଚିତ ଭାବରେ ଇରାନ ଜାଣିବା ଆବଶ୍ୟକ, ଯଦିଓ ପରବର୍ତ୍ତୀ ସମୟରେ ଭୁଲକୁ ମାନିଛି ଏଭଳି ମାନବୀୟ ତ୍ରୁଟିକୁ ଏଥିପାଇଁ ଦାୟୀ ମଧ୍ୟ କରିଛି, କିନ୍ତୁ ଉପଯୁକ୍ତ ପ୍ରମାଣ ଦେବା ପରେ କାନାଡ଼ା ଏବଂ ଆମେରିକା ଯେଭଳି ଭାବରେ ଉପଯୁକ୍ତ ପ୍ରମାଣ ଦେଲେ ତାପରେ ହିଁ ଯେଭଳି ଭାବରେ ମାନିଛି ଇରାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।